ମାନକୀ ବ୍ଲକର କନ୍ଥପହରା ପଞ୍ଚାୟତରେ କିଡ଼ନୀ ରୋଗ ଆତଙ୍କ। ଗାଁରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଦୂଷିତ ପାଣି ପିଇ ବହୁ ଲୋକ ଅସୁସ୍ଥ ହେଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ କିଡ଼ନୀ ରୋଗରେ 7 ଜଣଙ୍କ ମୃତ୍ୟୁ ହେବା ସହ 25ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଗାଁରେ ଦେଖାଦେଇଛି ଭୟର ବାତାବରଣ। ରୋଗ ଭୟରେ ଲୋକେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରି ଲୋକଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ସରପଞ୍ଚ। ଗ୍ରାମର 6ଟି ୱାର୍ଡ ମଧ୍ୟରୁ 3 ନମ୍ବର ୱାର୍ଡରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁରେ ପାଣି ଖରାପରୁ ଆମ ଗାଁରେ କିଡ଼ନୀ ଖରାପ ଲୋକଙ୍କର ବହୁତ ଲୋକ ମରିଗଲେଣି କିଡ଼ନୀ ଖରାପରେ। ଆମେ ସେଥିପାଇଁକା ପରୀକ୍ଷା ଡାକ୍ତର ଟିମ୍ କି ଅନୁମତି ଦେଇ ମାଗିଥିଲୁ। ଆମେ ଆଜି ପରୀକ୍ଷା କରିବାକୁ ଆସିଛୁ। ଆମ ବ୍ଲଡ୍ ପରିସ୍ରା ସବୁ ପରୀକ୍ଷା କରିକି ଆମେ ଜାଣିବୁ ଯେ କିଡ଼ନୀ ଖରାପ କେଉଁ କାରଣରୁ ହେଉଛି। ଆମର ଏଠି ହେଉଛି ପାଣି କାରଣରୁ କିଡ଼ନୀ ଖରାପ ହେଉଛି। ନଳକୂଅ ପାଣି ପିଇବା ହେତୁ ଆମର କିଡ଼ନୀ ଖରାପ ହେଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ କିଡ଼ନୀ ରୋଗ ପାଇଁ ନିରାକରଣ ବ୍ୟବସ୍ଥା ପାଇଁ ଯେଉଁ ପରୀକ୍ଷା ଚାଲିଛି ଭବିଷ୍ୟତରେ କିଭଳି ଭାବରେ ଆଉ କନ୍ଥପହରା ଗାଁରେ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ନହେବେ ସେଥିପାଇଁ ଉଦ୍ୟମ ନିଶ୍ଚୟ ଜାରି ରହିବ। 2018ରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ନିୟମିତ ପାଣି ଆସୁନାହିଁ। ବାଧ୍ୟ ହୋଇ ଲୋକେ ଗାଁ ନଳକୂପରୁ ବାହାରୁଥିବା ଦୂଷିତ ପାଣି ପିଇ ଅସୁସ୍ଥ ହେଉଛନ୍ତି। ଏପଟେ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 33 ଜଣିଆ ଡାକ୍ତରୀ ଦଳ ଦୁଇଦିନିଆ ସଚେତନତା ଶିବିରରେ କାରଣ ଅନୁଧ୍ୟାନ କରିଛନ୍ତି। ପରୀକ୍ଷା ରିପୋର୍ଟ ଆସିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସୁବର୍ଣ୍ଣପୁର କେନ୍ଦ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କହିଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗର ସହିତ ଆଲୋଚନା କରି ପର୍ଯ୍ୟାଲୋଚନା କରି କେମିତି ଗୋଟେ ଆୱେର୍ନେସ୍ କ୍ୟାମ୍ପ, କେବଳ ଆୱେର୍ନେସ୍ କ୍ୟାମ୍ପ କଲେ ହେବନି, ଆୱେର୍ନେସ୍ ସହିତ ତାଙ୍କର କେମିତି ଟେଷ୍ଟିଂ କ୍ୟାମ୍ପ ମଧ୍ୟ ଗୋଟେ କନ୍ଥପହରା ଗାଁରେ କରାଯାଇପାରିବ ସେତେବେଳେ ଆମେ ଆଲୋଚନା କରିଥିଲୁ CDM ମହାଶୟଙ୍କ ସହିତ, SDMଙ୍କ ସହିତ, ଆମର ଯେ ସୁବର୍ଣ୍ଣପୁରର ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କ ସହିତ ମଧ୍ୟ ICMRକୁ ଗୋଟେ ଅନୁରୋଧ କରିକି ଆମେ ଗୋଟେ ପତ୍ର ଲେଖିଥିଲୁ ଯାହାକୁ ଆଧାର କରି ଆଜି ICMR ଟିମ୍ ଆସି ପହଞ୍ଚିଛି କନ୍ଥପହରା ଗ୍ରାମ ପଞ୍ଚାୟତରେ। ପ୍ରତ୍ୟେକ ଜନସାଧାରଣଙ୍କର ଟେଷ୍ଟ କରାଯିବ, ପରୀକ୍ଷା କରୁଛୁ ଯାହାଫଳରେ କି ଆମେ ଏହାର କାରଣ ଏବଂ ଖୋଜିପାରିବୁ। ପାଣିର ନମୁନା ପରୀକ୍ଷା ହେବ, ବ୍ଲଡ଼ର 21 ପ୍ରକାର ପରୀକ୍ଷା କରାଯାଉଛି ଏବଂ ତା ଭିତରେ ଆମେ କାରଣ ଖୋଜିବୁ କିଡ଼ନୀ ରୋଗୀର। ସେ କାରଣ ଯଦି ବାହାରିଲା ଆମେ ତା ଭିତରେ ନିରାକରଣରେ ପଦକ୍ଷେପ ନେବୁ। କେବଳ ପାଣି କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ରୋଗ ବ୍ୟାପୁଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛନ୍ତି କନ୍ଥପହରା ଗ୍ରାମବାସୀ। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।